ଗାଇସିଲର ପଞ୍ଚାୟତ ସମିତି ମହାବିଦ୍ୟାଳୟର ନୂତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ତିନିଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ମିନି ଷ୍ଟାଡିୟମଠାରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ପଞ୍ଚାୟତ ସମିତି ଗାଇସିଲଟର ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ଲକ୍ଷ୍ମଣ ମାଝି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ମହାବିଦ୍ୟାଳୟରେ ବକ୍ତୃତା, ପ୍ରବନ୍ଧ, ରଙ୍ଗୋଲି, ଡ୍ରଇଂ, ମେହେନ୍ଦି, ନାଚଗୀତ, ଫ୍ୟାସନ ଶୋ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ଯେନ୍ କାର୍ଯ୍ୟକ୍ରମଟେ କରିଛନ୍, ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସ୍ ଅଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଯେନ୍ ଲୁକି ଯାଉଥିବା ପ୍ରତିଭାମାନେ ନିଶ୍ଚିତ ଭାବେ ବାହାରି ପାରିବେ। ଆଜି ଆମେ ନାଚ ଗୀତ ମନ୍ତ୍ରୀ ମହୋଦୟ ଆମ ପୁରସ୍କୃତ କରିଛନ୍ତି। ଆମର ଯେଉଁ ପ୍ରତିଭା ଅଛି ସେ ପ୍ରକାର ଲୁକି ଯାଉଥିବା ଏ କାର୍ଯ୍ୟକ୍ରମ ହେଉଥିବାର ଆମେ ସମସ୍ତେ ଉପକୃତ ହୋଇପାରିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମର ସମାପନୀ ଉତ୍ସବରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ ସହ ସଭା କାର୍ଯ୍ୟ ପ୍ରାରମ୍ଭ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ସାଂସଦ ତଥା ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ପ୍ରଭାସ ଚନ୍ଦ୍ର ସିଂ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଗାଇସିଲଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଗାଇସିଲଟ ପଞ୍ଚାୟତ ସମିତି ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ ଅମ୍ବିକା ପ୍ରସାଦ ତ୍ରିବେଦୀ, ବିଶିଷ୍ଟ ଶିକ୍ଷାବିତ୍ ଆର୍ତତ୍ରାଣ ଯୋଶୀ ମଞ୍ଚାସୀନ ଥିଲେ। କେବଳ ଶୈକ୍ଷିକ ପରିବେଶ ଭିତରେ ସୀମାବଦ୍ଧ ନ ରହି ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଏବଂ ସାଂସ୍କୃତିକ ବିକାଶରେ କିପରି ତାଙ୍କର ପ୍ରତିଭା ବିକଶିତ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ପ୍ରକୃତରେ ମୁଁ ସାଧୁବାଦ ଜ୍ଞାପନ କରୁଛି ଅନୁଷ୍ଠାନ ତରଫରୁ। ପ୍ରକୃତରେ ଏଇଟା ବହୁତ ବଡ଼ ଗୋଟେ ବୃହତ୍ ମାନେ କାର୍ଯ୍ୟକ୍ରମ ଏ, ଯେନ୍ଟା ଛାତ୍ରର ବିକାଶରେ ବହୁତ ସାହାଯ୍ୟ କରବା। ଯେନ୍ ପ୍ରତିଭାମାନେ ଲୁଚି ରହିଛେ ଗାଁ ଗଣ୍ଡାରେ ଆମର, ଯେମାନେ ବାହାରକେ ଆସି ନାଇ ପାର୍ବା, ଏଇ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ବହୁତଟେ ଲାଭବାନ ହେଉଛନ୍ ଆର୍ ବହୁତ ସେମାନେ ଖୁସିରେ ସହଯୋଗ କରୁଛନ୍। ମୁଁ ଯାହା ଅନୁଭବ କରୁଛେ, ଛୁଆମାନଙ୍କର ଇମ୍ପ୍ରୁଭ୍ କରବାର୍ ଲାଗି ତାଙ୍କର ଭିତରେ ଯେନ୍ କଳାଟା ଅଛି ସେ ଆର୍ଟଟାକେ ବିକଶିତ କରବାର୍ ଲାଗି ନବୀନ ପଟ୍ଟନାୟକ ଏ ପ୍ରକାର ପଦକ୍ଷେପ ନିହାତି ଭାବେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଲାଗି ବହୁତ ଉପାଦାୟତା ସାବ୍ୟସ୍ତ ହେବା ଆଉ ସାବ୍ୟସ୍ତ ହେଉଛେ ବି ଆମେ ଦେଖଲୁ। ମହାବିଦ୍ୟାଳୟର ସଂସ୍କୃତ ପ୍ରାଧ୍ୟାପକ ନାରାୟଣ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଇତିହାସ ବିଭାଗର ପ୍ରାଧ୍ୟାପକ ପ୍ରଦୀପ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଓ ଗାଇସିଲଟ ଅଞ୍ଚଳର ଅଭିଭାବକ, ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ପଞ୍ଚାୟତ ସମିତି ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଆଖପାଖ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।